ସୂର୍ଯ୍ୟନାରାୟଣ ପାତ୍ରବାବୁଙ୍କର ବିୟୋଗ ଖବର ଶୁଣି ମୁଁ ଅତ୍ୟନ୍ତ ମର୍ମାହତ। କାରଣ ସୂର୍ଯ୍ୟନାରାୟଣ ପାତ୍ରବାବୁଙ୍କ ସହିତ ସମ୍ପର୍କ ଆଜିର ନୁହେଁ, ଦୀର୍ଘ 40-45 ବର୍ଷ ସମ୍ପର୍କ। ସିଏ ମୋଠୁ ସିନିୟର ଏବଂ ଛାତ୍ର ରାଜନୀତି କରୁଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମୁଁ ମଧ୍ୟ ଖରଟ କଲେଜ ଛାତ୍ର ରାଜନୀତି କରି ଏବଂ ଆମେ ଦୁଇଜଣ ଯାକ ଛାତ୍ର ରାଜନୀତି 2-3 ବର୍ଷ କରିଛୁ ସେଇଠି। ତା ପରବର୍ତ୍ତୀ ଅବସ୍ଥା ସିଏ ଲ କଲେଜରେ କୁ ଗଲେ ଏବଂ ମୁଁ ତାର ପରବର୍ତ୍ତୀ ଅବସ୍ଥାରେ ଲ କଲେଜ ମଧ୍ୟ ଗଲି, ଲିଙ୍ଗରାଜ ଲ କଲେଜ, ଏବଂ ଛାତ୍ର ରାଜନୀତି ଧରି ତାପରେ ୟୁନିଭର୍ସିଟିରେ ସିନେଟ୍ ମେମ୍ବର ସିଣ୍ଡିକେଟ୍ ମେମ୍ବର ଆମ ଭିତରେ ପ୍ରତିଦ୍ୱନ୍ଦ୍ୱିତା ମଧ୍ୟ ହେଇଛି। ଏବଂ ଏସବୁ ସତ୍ତ୍ୱେ ତାଙ୍କ ସହିତ ପରବର୍ତ୍ତୀ ପ୍ରତ୍ୟେକ ରାଜନୀତିକୁ ଆସିଲୁ। ପ୍ରତ୍ୟେକ ରାଜନୀତିରେ ମଧ୍ୟ ସିଏ ଗୋଟେ ଦଳରେ ରହିଲେ ମୁଁ ଗୋଟେ ଦଳରେ ଅଛି, କିନ୍ତୁ ଆମର କେବେ ତିକ୍ତତା ସେମିତି ନାହିଁ, ସବୁବେଳେ ମିଳିମିଶି କାମ କରୁଛୁ। ମୁଁ ଯେତେବେଳେ ମନ୍ତ୍ରୀ ଥିଲି ସେତେବେଳେ ସିଏ ମଧ୍ୟ ମନ୍ତ୍ରୀ ଥିଲେ ଓଡ଼ିଶାରେ, ଏବଂ ସିଏ ଯେତେବେଳେ ଭୁବନେଶ୍ୱର ଦିଲ୍ଲୀ ଆସନ୍ତି ଆମେ ଓଡ଼ିଶା ଭବନରେ ବସି ଡେଭଲପମେଣ୍ଟ କାମ ଉପରେ ଆଲୋଚନା ହୁଏ। ଏବଂ ଆମ ସହିତ ସମ୍ପର୍କ ଅତି ଘନିଷ୍ଠ ଥିଲା, ଭଲ ସମ୍ପର୍କ ଥିଲା, ଏବଂ ମୁଁ ବିଜୁ ଜନତା ଦଳକୁ ଆସିବା ପରେ ମଧ୍ୟ ସିଏ ଅତ୍ୟନ୍ତ ଖୁସି ହୋଇଥିଲେ। ବିଜୁବାବୁଙ୍କର ସିଏ ବିଶ୍ୱସ୍ତ ଥିଲେ, ବିଜୁବାବୁଙ୍କ ସହିତ ତାଙ୍କର ସିଏ ବହୁବାର ମନ୍ତ୍ରୀ ମଧ୍ୟ ହେଇଛନ୍ତି ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ। ତା ପରବର୍ତ୍ତୀ ଅବସ୍ଥାରେ ନବୀନ ବାବୁଙ୍କୁ ମଧ୍ୟ ସେ ବିଶ୍ୱାସ ତାଙ୍କୁ ନେଇଥିଲେ ଏବଂ ନବୀନ ବାବୁ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ଦେଇଛନ୍ତି, ସ୍ପିକର ମଧ୍ୟ ଶେଷରେ ତାଙ୍କୁ କରାଯାଇଥିଲା। ତେଣୁ ସବୁ ଦୃଷ୍ଟିରୁ ନିଶ୍ଚିତ ଭାବରେ ଦକ୍ଷିଣ ଓଡ଼ିଶା, ଓଡ଼ିଶା ଏବଂ ଗଞ୍ଜାମ ଗୋଟେ ଭଲ ରାଜନୀତିଜ୍ଞ ହେଲା ଏବଂ ନିଶ୍ଚିତ ଭାବରେ ଗୋଟେ ବଡ଼ ଶୂନ୍ୟସ୍ଥାନ ହୋଇଛି। ଏବଂ ମୁଁ ତାଙ୍କର ଏଇ ବିୟୋଗରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହେଉ, ସେ ସ୍ୱର୍ଗପ୍ରାପ୍ତି ହୁଅନ୍ତୁ ଏବଂ ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ଏଇଭଳି ଏକ ଏତ ବଡ଼ ବିରାଟ ଦୁଃଖରୁ ସେ କେମିତି ଆଗକୁ ଆସିପାରିବେ, ବଢ଼ିପାରିବେ, ତାକୁ ଯଥେଷ୍ଟ ତାଙ୍କୁ ସାହସ ଦିଅନ୍ତୁ ପ୍ରଭୁ ଜଗନ୍ନାଥ। ଏତିକି ମୁଁ କାମନା କରୁଛି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ତ ଅପୂର୍ଣ୍ଣ କ୍ଷତି, ଓଡ଼ିଶା ରାଜନୀତି ପାଇଁ ମଧ୍ୟ ଅପୂର୍ଣ୍ଣ କ୍ଷତି। କାରଣ ଏଇଭଳି ଅଭିଜ୍ଞ ବ୍ୟକ୍ତିତ୍ୱ ଯେଉଁମାନେ ରାଜନୀତି ଛାତ୍ର ଜୀବନରୁ କରିକିରି ଆସିଛନ୍ତି ଆଜି ପର୍ଯ୍ୟନ୍ତ 50 ବର୍ଷର ଅଭିଜ୍ଞତା, ସେମାନଙ୍କର ଅଭିଜ୍ଞତାରେ ନିଶ୍ଚିତ ଭାବରେ ଆମର ବହୁତ ବଡ଼ କ୍ଷତି। ତେଣୁ ଏ ବଡ଼ କ୍ଷତି କେବଳ ଯେ ଗଞ୍ଜାମ ଜିଲ୍ଲା ତାହେଲେ ଓଡ଼ିଶାର ରାଜନୀତି ପାଇଁ ମଧ୍ୟ ବହୁତ କ୍ଷତି।